ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦଶମ ଅଧ୍ୟାୟ ଦେଶପ୍ରେମୀ କଏଦୀଙ୍କ ବିଷୟରେ ଆଲୋଚନା କରିବା। ଏଠାରେ ଲେଖକ ଅଛନ୍ତି ରାମପ୍ରସାଦ ମହାନ୍ତି, ତ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ରାମପ୍ରସାଦ ମହାନ୍ତି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଅର୍ଥ ଦେଶ ପାଇଁ ସେ ଲଢ଼େଇ କରିଥିଲେ। ତାଙ୍କର ରଚିତ ଶିଶୁ ସାହିତ୍ୟ ପୁସ୍ତକ, ଅର୍ଥାତ୍ ସେ ରଚନା କରିଥିଲେ ଶିଶୁ ସାହିତ୍ୟ ପୁସ୍ତକ ବାଜାରେ ବାଜା, ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ, ଅର୍ଥାତ୍ ସେ ରଚନା କରିଥିଲେ। ତ ଦେଶପ୍ରେମୀ କହିଲେ କାହାକୁ ବୁଝିବା ନା, ଦେଶପ୍ରେମୀ ଅର୍ଥ ଦେଶକୁ ଯେଉଁମାନେ ଭଲ ପାଆନ୍ତି। କଏଦୀ ଅର୍ଥ ଯେଉଁମାନେ କିଛି ଅପରାଧ କରିକିନା ଜେଲ୍ ଯାଇଥାନ୍ତି, ତାଙ୍କୁ ଆମେ କଏଦୀ ବୋଲି କହିଥାଉ। ଏଠି ଦେଶପ୍ରେମୀ କଏଦୀର କହିବା ଅର୍ଥ ହେଲା ଦେଶକୁ ଭଲ ପାଇ, ଅର୍ଥ ଦେଶ ପାଇଁ ସେମାନେ ଆନ୍ଦୋଳନ କରିଥିଲେ। କାରଣ ଆମ ଦେଶ କ'ଣ ହେଇଥିଲା, ପରାଧୀନ ଥିଲା, ଇଂରେଜମାନଙ୍କ ଦ୍ୱାରା ଅଧୀନରେ ଥିଲା। ସେମାନେ ଆମ ଦେଶକୁ ଚଲାଉଥିଲେ, ଆମେ ତାଙ୍କ ପାଖରେ କ'ଣ ଥିଲୁ, ଦାସ ହେଇକିନା ରହିଥିଲୁ। ତେଣୁ ଆମ ଦେଶ ପରାଧୀନ ଥିଲା। ତ ସେଇ ଯେଉଁ ଦେଶପ୍ରେମୀ ଯେଉଁମାନେ ଦେଶକୁ ଭଲ ପାଉଥିଲେ, ସେମାନେ ଆମ ଦେଶକୁ କ'ଣ କରେ ନା, ସ୍ୱାଧୀନତା କରିବା ପାଇଁ ସଂଗ୍ରାମ କରିଥିଲେ। ତ ଯେଉଁମାନେ ସଂଗ୍ରାମ କରିଥିଲେ ସେମାନଙ୍କୁ ଇଂରେଜମାନେ ବନ୍ଦୀ କରି ନେଉଥିଲେ, ଅର୍ଥ ତାଙ୍କୁ କଏଦୀ ଭାବେ ରଖୁଥିଲେ। ତ ସେଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ଲେଖକ ରାମପ୍ରସାଦ ମହାନ୍ତି ଏହି ଗଳ୍ପରେ ବା ଏହି ଗପରେ ପିଲାମାନଙ୍କ ମନରେ ଦେଶଭକ୍ତିର ସେ ପ୍ରେରଣା ଦେଇଛନ୍ତି। ତ ଭାରତ ଯେତେବେଳେ ପରାଧୀନ ଥିଲା, ଇଂରେଜମାନଙ୍କ କବଳରେ ଥିଲା, ସେତେବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ଜୀବନ ଦେଇଥିଲେ, କାରାବରଣ କରିଥିଲେ, ଅର୍ଥ ଜେଲ୍ ବି ଯାଇଥିଲେ। ତ ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ବିନାୟକ ହେଉଛନ୍ତି ଦାମୋଦର ସଭରକର, ସିଏ ଅନ୍ୟତମ। ତ ଆମେ ବର୍ତ୍ତମାନ ଏହି ପାଠ୍ୟ ବିଷୟରେ ବା ଏହି ବିଷୟରେ ଆମେ ସେହି ଦେଶପ୍ରେମୀ ଯେଉଁମାନେ ଦେଶକୁ ଭଲ ପାଆନ୍ତି ତାଙ୍କୁ ଆମେ ଦେଶପ୍ରେମୀ କହିବା। ତ ସେଇ ତାଙ୍କରି ବିଷୟରେ, ସେ ଜଣେ କଏଦୀ ଭାବେ ଥିଲେ, ତ ତାଙ୍କର ଦେଶ ପ୍ରତି ଭଲ ପାଇବା ଆଉ ବୀରତ୍ୱର କାହାଣୀ ଏଠି ବର୍ଣ୍ଣନା କରାଯାଇଛି। ତ ଆମେ ସଭରକରଙ୍କ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଦେଖ, ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜ କେଉଁଠି ଭାସେ, ସାଗରରେ ଯାଏ, ଅର୍ଥ ସମୁଦ୍ରରେ ଯାଏ। ତ ତରଙ୍ଗାୟିତ ଢେଉ ଢେଉକା, ମାନେ ଢେଉକୁ ଆମେ ତରଙ୍ଗ ବୋଲି କହିଥାଉ। ନୀଳ ସାଗର ହେଲା ସମୁଦ୍ରର, ସାଗର ହେଉଛି ସମୁଦ୍ର, ସମୁଦ୍ର ରଙ୍ଗ ନୀଳ, ବକ୍ଷ ହେଲା ତାର ଛାତିରେ, ଦୋହଲି ମାନେ ହଲି ହଲି ଯିବା। କିଏ ଯାଉଛି ନା ଜାହାଜଟି, ଜାହାଜଟି ନୀଳ ସମୁଦ୍ରର ଢେଉରେ ସେ ଭାସି ଭାସି ଯାଉଛି, ମାନେ ଦୋହଲି ଦୋହଲି ଯାଉଛି, ମାନେ ସେ ଢେଉରେ ହଲି ହଲି ସେ ଯାଉଛି। ତ ଜାହାଜର ନାମ ହେଉଛି ମେରିଆ। ଜାହାଜର କ୍ଷୁଦ୍ର ପ୍ରକୋଷ୍ଠରେ, ପ୍ରକୋଷ୍ଠ ହେଲା ଗୋଟେ ଘର, ଛୋଟ ଘରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ନୀରବ ମାନେ ନୀରବରେ, ନିଶ୍ଚଳ ସେ କିଛି ନ କହିକିନା ସେମିତି ବସିଛନ୍ତି। ତାଙ୍କ ମୁଖମଣ୍ଡଳ ଅର୍ଥ ମୁହଁରେ ଅଜସ୍ର ହେଲା ବହୁତ ଚିନ୍ତାର ଆଭାସ, ମାନେ ଦେଖାଯାଉଛି ତାଙ୍କ ମୁହଁରେ ବହୁତ ଚିନ୍ତାର ଆଭାସ ଦେଖାଯାଉଛି। ପ୍ରକୋଷ୍ଠ ସମ୍ମୁଖରେ ସହସ୍ର ପ୍ରହରୀ ପଦାଚରଣ କରୁଛନ୍ତି। ତ ସେଇ ଘର ଆଗରେ ବହୁତ ସହସ୍ର ମାନେ ହଜାର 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 ପ୍ରହରୀ ହେଲା ଯେଉଁମାନେ ଜଗନ୍ତି, ତାଙ୍କୁ ଜଗୁଆଳି, ତାଙ୍କୁ ଆମେ ପ୍ରହରୀ ମଧ୍ୟ କହିଥାଉ। ପଦାଚରଣ ମାନେ ଚାଲୁଛନ୍ତି। ତ ସେଇ ଘର ଆଗରେ ବା ସେ କୋଠରୀ ଆଗରେ ସେ ଅସଂଖ୍ୟ ପ୍ରହରୀମାନେ ଜଗୁଆଳିମାନେ ଏମିତି ଚାଲବୁଲ କରୁଛନ୍ତି। ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ବିଲାତ ହେଲା ଇଂରେଜମାନେ ବିଦେଶକୁ ଆମେ କ'ଣ କହିବା, ବିଲାତ ବୋଲି କହିଥାଉ। ଇଂଲଣ୍ଡ ବା ବିଦେଶକୁ ଆମେ ବିଲାତ କହିଥାଉ। ତ ସେଠୁ ସେ ଭାରତକୁ ଆସୁଥାଏ କି ଜାହାଜଟି। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି, ଅର୍ଥାତ୍ ତାଙ୍କୁ ବନ୍ଦୀ କରିଦେଇଥାନ୍ତି। ତାଙ୍କର ଅପରାଧ ହେଉଛି, ସେ କ'ଣ ଅପରାଧ କରିଥିଲେ ନା, ଭାରତରୁ ଇଂରେଜ ଶାସନକୁ ଲୋପ କରିବା ପାଇଁ ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି, ଅର୍ଥ ତାଙ୍କ ଉପରେ ଦୃଷ୍ଟି ରଖିଛନ୍ତି ଯେ ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥିଲା। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଅର୍ଥ ବିଦେଶରେ ଯେତେବେଳେ ଗିରଫ ହୋଇଥିଲେ ଆଉ ହାଜତ ଅର୍ଥ ଜେଲ୍କୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲ୍କୁ ନିଆଗଲାଣି। ଏଇଠି ଦେଖ, ତୁମେ ଯେଉଁ ଚିତ୍ରଟି ଦେଖୁଥିବ ସେଇଟା ହେଉଛି ସଭରକରଙ୍କର ଫଟୋଚିତ୍ର। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ, ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ, ଅର୍ଥ ନ ଡରି ସେ କହିଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଂକଳ୍ପ। ଅର୍ଥ ତାଙ୍କର ଏଇଟା ସୌଭାଗ୍ୟ ଯେ ତାଙ୍କ ପରିବାର କହିଲେ କାହାକୁ କହୁଥିଲେ ନା, ଭାରତର ଥିବା ସମସ୍ତ ଭାରତବାସୀଙ୍କୁ। ତ ସେମାନେ ଭାରତ ଯେତେବେଳେ ପରାଧୀନ ଥିଲା
ତାକୁ ସେ ମୁକ୍ତ କରିବା ପାଇଁ ଅର୍ଥ ଇଂରେଜମାନଙ୍କ କବଳରୁ ତାକୁ ଆଣିବା ପାଇଁ ଅର୍ଥ ଭାରତକୁ ସ୍ୱାଧୀନ କରିବା ଲାଗି ସମସ୍ତେ ବଦ୍ଧପରିକର ଅର୍ଥ ସମସ୍ତେ ଦୃଢ଼ ସଂକଳ୍ପ କରିଛନ୍ତି ଦୃଢ଼ ନିଶ୍ଚୟ ନେଇଛନ୍ତି ଯେ ସେମାନେ ପ୍ରତିଜ୍ଞା କରିଛନ୍ତି ଆମେ ଆମର ସବୁକିଛିକୁ ହରେଇଦେବୁ ସବୁକିଛି ତ୍ୟାଗ କରିଦେବୁ କେବଳ ଆମ ଜନ୍ମଭୂମି ପାଇଁ ଆମ ଭାରତ ମାତା ପାଇଁ ସେ ସ୍ୱାଧୀନ ହେବା ନିତ୍ୟାନ୍ତ ଆବଶ୍ୟକ ସେଥିପାଇଁ ଆମେ ଜୀବନ ଦେଇଦେଲେ ମଧ୍ୟ ତାହା ଆମ ପାଇଁ ଉଣା ହେବ ଅର୍ଥ ତାହା ବି କମ୍ ପଡ଼ିଯିବ ଯଦି ଆମେ ଆମ ଜୀବନ ଦେଇଦେବା କିନ୍ତୁ ଆମେ ଆମ ଦେଶକୁ ପରାଧୀନ ମାନେ ସ୍ୱାଧୀନ ଆଡ଼କୁ ନେବା ପରାଧୀନରୁ ତାକୁ ମୁକ୍ତ କରିବା ଏବଂ ତାକୁ ଆମେ ଗୋଟେ ସ୍ୱାଧୀନ ଭାରତ ସ୍ୱାଧୀନ ରାଷ୍ଟ୍ରରେ ନିର୍ମାଣ କରିବା ପାଇଁ ତାଙ୍କ ସମସ୍ତଙ୍କର ଏହି କଥାଟା ଚିନ୍ତା କରିଥିଲେ ତ ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର ତାଙ୍କର ପିଲାଦିନର ନାମ ଥିଲା ତାତ୍ୟା ଅର୍ଥ ତାଙ୍କ ଛୋଟବେଳେ ତାତ୍ୟା ବୋଲି ଡାକୁଥିଲେ ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପିତାଙ୍କ ନାମ ଦାମୋଦର ପନ୍ ସବରକର ମାତାଙ୍କ ନାମ ରାଧାବାଈ ତାଙ୍କ ବଡ଼ ଭାଇଙ୍କର ନାମ ଗଣେଶ ଦାମୋଦର ସାନ ଭାଇ ନାରାୟଣ ରାଓ ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଅର୍ଥ ବିଲାତରେ ଅର୍ଥ ବିଦେଶୀ ଯେଉଁ ଇଂରେଜମାନଙ୍କୁ ଆମେ ସାହେବ ବୋଲି କହିଥାଉ ତ ଦେଖି ସାହେବ କ'ଣ କର ସେ ଆଶ୍ଚର୍ଯ୍ୟ ହୋଇଥିଲେ ସେ ନିଜେ ଜଣେ ସାମ୍ବାଦିକ ତେଣୁ ସବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ ଯେ ସେ ଏହିଭଳି ତାଙ୍କର କଥାବାର୍ତ୍ତା ଦେଖି ମାନେ ନିର୍ଭୀକ ସହିତ କହୁଛନ୍ତି ନ ଡରି ଇଂରେଜମାନଙ୍କୁ ନ ଡରି ସେ କଥା କହୁଛନ୍ତି ତ ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାଙ୍କ ବିଷୟରେ ଗୋଟେ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କରିଥିଲେ ଅବଶ୍ୟ ତା'ର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା କେମିତି ନା ସରକାର ଅର୍ଥ ସେତେବେଳେ ଇଂରେଜମାନେ ସରକାର ଥିଲେ ତେଣୁ ତାଙ୍କର କ୍ରୋଧାନ୍ୱିତରେ ଅର୍ଥ ସେ ରାଗିଯାଇ ତାଙ୍କୁ ମଧ୍ୟ ବନ୍ଦୀ କଲେ କାହାକୁ ଏଇ ସାମ୍ବାଦିକଙ୍କୁ କାହିଁକିନା ସେ ସବରକରଙ୍କ ବିଷୟରେ ଲେଖିଥିଲେ ସବରକର ରହୁଥିବା ଜେଲ୍କୁ ମଧ୍ୟ ପଠାଇଦେଲେ ଜାହାଜରେ ବସିଥିବା ବେଳେ ଏପରି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥିଲା ଅର୍ଥ ପ୍ରଶ୍ନ ଉଠୁଥିଲା ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ ସଂଲଗ୍ନ ହେଲା ମାନେ ସେ କୋଠରୀ ସହିତ ଲାଗି ରହିଥିବାକୁ ଆମେ ସଂଲଗ୍ନ କହନ୍ତି ଯେପରି ଗୋଟେ ଗୋଟେ ରୁମ୍ରେ ତା ରୁମ୍ ଭିତରେ କ'ଣ ଥାଏ ବାଥରୁମ୍ ଥାଏ ଲାଟ୍ରିନ୍ ଥାଏ ବା ସ୍ନାନାଗାର ଥାଏ ତ ସେ ସେହିପରି ଭାବରେ ସେହି କୋଠରୀରେ ମଧ୍ୟ ସ୍ନାନାଗାର ଥିଲା ତ ସେ ସେହି ସ୍ନାନାଗାର ଭିତରକୁ ଗଲେ ସେଠାରେ ଗୋଟିଏ ଦର୍ପଣ ଅର୍ଥ ମିରର୍ ଯେଉଁ ଆର୍ସି କହନ୍ତି ତ ଏହିପରି ଭାବରେ ଲାଗିଥିଲା ଯେ ଭିତରେ ଯିଏ ଯାହା କରିବ ଅର୍ଥ ସେହି କୋଠରୀ ଭିତରେ ସ୍ନାନାଗାର ଭିତରେ ଯିଏ ଯାହା କରିବ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବେ ବାହାରେ ଯେଉଁ ଜଗଳି ଥିବେ ସିଏ ସବୁ ଦେଖିପାରିବେ ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟିଏ କାଢ଼ି ଦର୍ପଣ ସାମ୍ନାରେ ଝୁଲେଇ ଦେଲେ ସବରକର କ'ଣ କଲେ ନା ବହୁତ ଚାଲାକରେ ତାଙ୍କ ଦେହରୁ ଯେଉଁ ଜାମାଟି କାଢ଼ି ଦର୍ପଣ ଆଗରେ ରଖିଥିଲେ ଯାହାକି ତାଙ୍କୁ ଜଗୁଆଳି ତାଙ୍କୁ ଆଉ ଦେଖିପାରିବେନି ପହରାରତ ପୋଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା ଯେଉଁ ପୋଲିସମାନେ ଏଠି ପହରା କରୁଥିଲେ ଅର୍ଥ ସେଇଠୁ ଯାଉଥିଲେ ତାଙ୍କୁ ନିକ୍ଷେପମାନେ ଦେଖୁଥିଲେ ସେମାନେ ଏତେ ସନ୍ଦେହ କରିନଥିଲେ ଯେ ଏମିତି କିଛି ହେବ ବୋଲି କ'ଣ ହେବ ନା ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା କି ଯେମିତି ସମୁଦ୍ରକୁ ଡେଇଁ ପଡ଼ିଛନ୍ତି ଲମ୍ଫ ଦେବା ମାନେ ଡେଇଁ ପଡ଼ିବା ତ ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା ସ୍ନାନାଗାର ମଧ୍ୟରେ କଏଦୀଟି ନାହିଁ ତ ପ୍ରହରୀ ଯେତେବେଳେ ଶବ୍ଦଟି ଶୁଣିଲା ସେ କ'ଣ କଲା ନା ସେ ଲୁହା ଜାଲି କବାଟ ଉଠାଇ ଦେଖିଲା ଯେ ସ୍ନାନାଗାରରେ ତ କଏଦୀ ନାହିଁ ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି କିଏ ନାହିଁ କଏଦୀ ଜଣକ ପହଁରି ପହଁରି ଯାଉଛନ୍ତି କିଙ୍ଗ କର୍ତ୍ତବ୍ୟ ବିମୁଢ଼ ହୋଇ ସେ ଗୁଳି ଚଲାଇଲା ସେ କ'ଣ କରିବ ବୋଲି ଜାଣିପାରିଲା ନାହିଁ କିଙ୍ଗ କର୍ତ୍ତବ୍ୟ ବିମୁଢ଼ ହେଲା ହଠାତ୍ କ'ଣ କରିବ ସେ ଜାଣିପାରିଲା ନାହିଁ କିଏ ନା ପୋଲିସ ସେ କ'ଣ କଲେ ନା ଗୁଳି ଚଲାଇଲେ ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ ଗୁଳିଟି କିନ୍ତୁ ସେ କଏଦୀ ଦେହରେ ବାଜିଲା ନାହିଁ ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ ଟାପୁ ହେଲା ଗୋଟେ ସ୍ଥଳଭାଗ ଥିବା ଏଇଟା ତ ସମୁଦ୍ର ଥିଲା ସମୁଦ୍ରରୁ ଗୋଟେ ସମୁଦ୍ର କ'ଣ ଜାଣିରେ ଜଳ ଅଛି ତେଣୁ ଗୋଟେ ଜାଗାରେ ସ୍ଥଳଭାଗ ଥିଲା ଅର୍ଥଟିଏ କ'ଣ ଥିଲା ଯେଉଁଠି ପଥର ପାହାଡ଼ ପଥର ଥିବ ମାନେ ସ୍ଥଳ ଜାଗା ଥିଲା ତ ସେଇଠି ହେଲା ଲାଗିଲେ ତ ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଆସୁଛନ୍ତି ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ମାନେ ସେ କେଉଁଠି ଲୁଚିବା କେଉଁଠି ଲୁଚିବେ ସେ କଥା ସେ ଭାବିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ ତ ପଳାତକ ବନ୍ଦୀ ଅର୍ଥ ଯେ ପଳେଇ ଯାଉଥିଲେ ବନ୍ଦୀ ଥିଲେ ସେ ପଳେଇ ଯାଉଥିଲେ ତାଙ୍କୁ ପଳାତକ ବନ୍ଦୀ କହନ୍ତି ବନ୍ଦୀକୁ ଧରି ତାଙ୍କ ହାତ ଆଉ ପାଦରେ ବେଡ଼ି ପକାଇଦେଲେ ଅର୍ଥ ଆଉ ଶିକୁଳି ଲଗାଇଦେଲେ ପୁଣି ନେଇଗଲେ ଜାହାଜକୁ ତାହାକୁ ସବରକରଙ୍କୁ
କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିପ୍ଳବୀ ହେଲା ମାନେ ସ୍ୱାଧୀନ ଆନ୍ଦୋଳନ କରିବା, କାହା ବିପକ୍ଷରେ ନା ଇଂରେଜମାନଙ୍କ ବିପକ୍ଷରେ, ତ ତାଙ୍କୁ ବିପ୍ଳବୀ ଦଳ ବୋଲି କହନ୍ତି। ତାର ନାମ ଥିଲା ମିତ୍ରମେଳା। ତ ଏଇଟା ପରୀକ୍ଷାରେ ପଡ଼ିପାରେ, ସଭରକର ଯେଉଁ ବିପ୍ଳବୀ ଦଳ ଗଢ଼ିଥିଲେ ତାର ନାମ କ'ଣ ନା ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଅର୍ଥ ସବୁଆଡ଼େ ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ପାଳିଲେ ନାହିଁ, ଅର୍ଥ ସେ ମରିଗଲେ ତାଙ୍କ ପ୍ରତି ଦୁଃଖ ପ୍ରକାଶ କଲେ ନାହିଁ। କାହିଁକି ନା ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓଜସ୍ୱିନୀ ହେଲା ବା ଶକ୍ତିଶାଳୀ, ବା ବହୁତ ଶକ୍ତି ଥିବ, ସେ ଭାଷଣରେ ବହୁତ ଶକ୍ତିଶାଳୀ ଥିଲା। ସେ କହିଥିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ହେଉଛନ୍ତି ଆମ ଶତ୍ରୁ ଦେଶର ରାଣୀ, କାରଣ ଇଂଲଣ୍ଡ ଥିଲା ବା ଇଂଲଣ୍ଡ ଥିଲା ଆମ ଦେଶର କ'ଣ ଶତ୍ରୁ ଥିଲା, କାରଣ ସେ ଆମ ଦେଶକୁ ପରାଧୀନ କରି ରଖିଥିଲା, ସେ ଶାସନ କରୁଥିଲା, ସେଥିପାଇଁ ସେ ଆମ ଶତ୍ରୁ ଥିଲା। ତେଣୁ ତାଙ୍କ ଦେଶର ରାଣୀ ହେଉଛନ୍ତି ଆମ ଶତ୍ରୁ ରାଣୀ, ତ ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା, ଯଦି ସେ ଯଦି ମରିଗଲେ ଆମେ କାହିଁକି ତାଙ୍କ ଦୁଃଖ ପ୍ରକାଶ କରିବା, କାହିଁକି ଆମେ ଶୋକ ପାଳିବା। ଏକଥା ମିତ୍ରମେଳାର ସଦସ୍ୟ ଅର୍ଥ କିଏ କହିଥିଲେ, ସଭରକର କହିଥିଲେ। ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଅର୍ଥ ରାଗିଯାଇ ଏହି ଯୁବକଙ୍କୁ କଲେଜରୁ ବାହାର କରିଦେଲେ, ବହିଷ୍କାର ଅର୍ଥ ବାହାର କରିବା। ସେତେବେଳେ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏହି ସମ୍ବାଦ ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ କି? ଶିବାଜୀ ଏହିପରି ଭାବରେ ସେ କ'ଣ ଥିଲେ, ସିଏ ଜଣେ କ'ଣ ଥିଲେ ମାନେ ବହୁତ ବୀର ଥିଲେ, ମାନେ ସେ କାହାକୁ ଡରୁନଥିଲେ। ତ ଯେତେବେଳେ ସଭରକର ବି ତାଙ୍କର କାର୍ଯ୍ୟକଳାପ ଏହିପରି ଥିଲା, ସେ ଇଂରେଜମାନଙ୍କୁ ଡରୁନଥିଲେ, ତ ସେହିପରି ତା'ର ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କର ମୁହଁରୁ ବାହାରି ଯାଇଥିଲା ଯେ ଆଉ ଜଣେ ଶିବାଜୀ କ'ଣ ପୁଣି ଜନ୍ମ ନେଲେ କି, ଯେ ଏହିପରି ଭାବରେ ଶକ୍ତିଶାଳୀ, ଏହିପରି ଭାବରେ ତାଙ୍କର ବୀର ଦର୍ପ ଅର୍ଥ ସେ ଯେପରି କାହାକୁ ନ ଡରିକିନା ସ୍ୱାଧୀନତା ସଂଗ୍ରାମ ଆଡ଼କୁ ସେ ଯାଉଛନ୍ତି, ସେ ସ୍ୱାଧୀନତା ସଂଗ୍ରାମ କରୁଛନ୍ତି, ଅର୍ଥ ଦେଶ ପାଇଁ ନିଜ ଜୀବନ ଦେବାକୁ ବି ପଛଉନାହାନ୍ତି, ଏକଥା ଭାବିକିନା ତାଙ୍କ ମୁହଁରୁ ଏଇ କଥା ବାହାରି ଯାଇଥିଲା। ଏହାର କେତେ ବର୍ଷ ପରର କଥା, ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇଲେ, ଅର୍ଥାତ୍ କଥା ପାଇଲେ ଯେ ତାଙ୍କୁ ଦେଖା କରିବା ପାଇଁ, ସାକ୍ଷାତ ଅର୍ଥ ଦେଖା କରିବା। ତାଙ୍କ ପାଦସ୍ପର୍ଶ କରି ଅର୍ଥ ତାଙ୍କୁ ପ୍ରଣାମ କରି ଜୁହାର କରି ସ୍ୱଦେଶ ପାଇଁ ନିଜ ଦେଶ ପାଇଁ କାମ କରିବା ଲାଗି ତାଙ୍କଠାରୁ ଆଶୀର୍ବାଦ ମାଗିଥିଲେ ବା ଭିକ୍ଷା କରିଥିଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି, ଅର୍ଥ ସେ କହୁଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ, ମାନେ ସବୁଠାରୁ ଆଗରେ ଥାନ୍ତି। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ, ଅର୍ଥ ଲ ପଢ଼ିବା ପାଇଁ ସେ ଲଣ୍ଡନ ଯାଇଥିଲେ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ଲାଗି ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଉଥିଲା। ରାଜଦ୍ରୋହ ଅର୍ଥ ନିଜ ଦେଶ ବିପକ୍ଷରେ ଯେଉଁମାନେ ଆନ୍ଦୋଳନ କରିବେ, ଯୁଦ୍ଧ କରିବେ, ତାଙ୍କୁ ଆମେ ରାଜଦ୍ରୋହ ବୋଲି କହିବା। ଯେପରି ଆମ ଦେଶ ହେଉଛନ୍ତି ଭାରତ, ଭାରତ ବିପକ୍ଷରେ ଯଦି ଆମେ ଯୁଦ୍ଧ କରିବା, ଭାରତ ବିପକ୍ଷରେ ଯଦି କିଛି କାମ କରିବା, ତାହେଲେ ତାକୁ ରାଜଦ୍ରୋହ ବୋଲି କୁହାଯିବ। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ବିଧାନ ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାର କରାଇ, କଳାପାଣି ହେଲା ବଙ୍ଗୋପସାଗର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଠାରେ ଇଂରେଜମାନେ କ'ଣ କରନ୍ତି ନା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥାଆନ୍ତି ତାଙ୍କୁ ସେମାନେ ବନ୍ଦୀ କରି ସେଠାରେ ରଖିଥାନ୍ତି, ତାକୁ ଆମେ କଳାପାଣି ବୋଲି କହିଥାଉ। ସେଠାରେ ବହୁତ ତାଙ୍କୁ ମାନେ ଅତ୍ୟାଚାର ତାଙ୍କ ଉପରେ କରାଯାଇଥାଏ, ବହୁତ ନିର୍ଯାତନା ଦିଆଯାଇଥାଏ, ତାଙ୍କୁ ବହୁତ ଦୁଃଖ କଷ୍ଟରେ ସେଠି ଅତିବାହିତ କରିବା ପାଇଁ ପଡ଼ିଥାଏ, ତାହାକୁ ଆମେ କଳାପାଣି ବୋଲି କହିଥାଉ। ତ କଳାପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲ୍କୁ ପଠାଇ ଦିଆଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗରରେ ଅଛି। ଦ୍ୱୀପ ହେଲା, ଦ୍ୱୀପ ଆମେ କାହାକୁ କହିବା ନା, ଗୋଟେ ଜାଗାରେ ସ୍ଥଳଭାଗ ଥିବ, ଏଇଟା ମନେକର ସ୍ଥଳଭାଗ ରହିଲା, ଏହାର ଚାରିପାଖରେ ସବୁ ଜଳ ଥିବ, ତ ଏଇଟାକୁ ଆମେ କ'ଣ କହିବା, ଦ୍ୱୀପ ବୋଲି କହିବା। ତ କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଏ, ଅର୍ଥ ସେମାନଙ୍କୁ ବହୁତ ଡର ଲାଗେ, କାହିଁକି ନା ସେଠାରେ ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା। ଜଳବାୟୁ ହେଲା ତୁମେ ଗୋଟେ ଜାଗାରେ ରହିବ, ଯଦି ସେଠିକାର ପାଣି ପବନ ଖାଦ୍ୟ ଆଦି ସବୁ ଭଲ ନଥିବ, ତୁମ ଦେହ ପାଇଁ ହାନିକାରକ ଥିବ, ତୁମେ କ'ଣ ରହିବା ପାଇଁ ପସନ୍ଦ କରିବନି। ସେହିପରି ଭାବରେ ସେଠିକାର ଜଳବାୟୁ ଅର୍ଥ ସେଠିକାର ଯେଉଁମାନେ ପିଇବା ପାଣି, ଖାଇବା ଖାଦ୍ୟ, ରହିବା ବ୍ୟବସ୍ଥା ଏବଂ ତା ସେଠି ଯେଉଁ ବାୟୁ
ବାୟୁ ନିଶ୍ୱାସ ପ୍ରଶ୍ୱାସ ମାନେ ରହିବା ରହିବା ପାଇଁ ଏଇଟା ମାନେ ଉଚିତ ନଥିଲା, ସେ ଜାଗାଟା କୌଣସି ଲୋକଙ୍କ ପାଇଁ ରହିବା ପାଇଁ ଉଚିତ ନଥିଲା, ସେଥିପାଇଁ ଅସ୍ୱାସ୍ଥ୍ୟକର ମାନେ ଦେହ ପାଇଁ ବହୁତ କ୍ଷତିକାରକ ଥିଲା, ସେଥିପାଇଁ କୌଣସି ବନ୍ଦୀମାନେ ସେଠିକି ଯିବା ପାଇଁ ମାନେ ରାଜି ହେଉନଥିଲା, ତ ବହୁତ ଭୟ କରୁଥିଲେ। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବଳଦକୁ ଯେପରି ଆମେ ବହୁତ ପରିଶ୍ରମ କରାନ୍ତି, ସେହିପରି ଭାବରେ ଲୋକମାନଙ୍କୁ ମଧ୍ୟ ବା ବନ୍ଦୀମାନଙ୍କୁ କଏଦୀମାନଙ୍କୁ ବହୁତ ପରିଶ୍ରମ କରାଯାଉଥିଲା। କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ ପାହାର, ତ ବହୁତ ମାନେ ବହୁତ ତାଙ୍କୁ ସେମାନେ କ'ଣ ନିର୍ଯାତନା ଦେଉଥିଲେ, ବହୁତ ମାରୁଥିଲେ। ତୃଷ୍ଣା ମେଣ୍ଟାଇବା ପାଇଁ ଅର୍ଥାତ୍ ଶୋଷ ଲାଗିଲେ ଯଦି ତୁମେ ଜଳ ମାଗିବ ବା ପାଣି ମାଗିବ ସେତେବେଳେ ମିଳୁଥିଲା ପ୍ରହାର, ଅର୍ଥ ମାରୁଥିଲେ। ଜଣେ ପ୍ରତ୍ୟହ ଅର୍ଥ ପ୍ରତ୍ୟେକ ଦିନ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ସେର ହେଲା ଯେଉଁ ମାଣ ଥାଏନି, ମାଣକୁ ଆମେ ସେର ବୋଲି କହିଥାଉ, ତ ଏଇ ସେରରେ ତୁମେ 15 ସେର ଏଇଭଳି ଭାବରେ 15ଟି ତୁମେ ତେଲକୁ ପେଡ଼ିବ ମାନେ ତେଲ ବାହାର କରିବ। ଠୋପାଏ ତେଲ ଯଦି କମ୍ ହୁଏ ତ କାମରୁ ଛୁଟି ମିଳେ ନାହିଁ, ଟିକିଏ ଠିଆ ହୋଇଗଲେ ଠେଙ୍ଗେଡ଼ି ମାଣ ବା ଠେଙ୍ଗାରେ ତାଙ୍କୁ ମାରୁଥିଲେ। ବନ୍ଦୀ ଆଖିରୁ ଲୁହ ଧାରଧାର ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା, ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପିଇଲେ ତୁମକୁ ପ୍ରହାର ସହିବାକୁ ହେବ, ଅର୍ଥ ମାରିବେ। ସ୍ନାନ ତ ସ୍ୱପ୍ନର କଥା, କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା ତାହେଲେ ସେହି ବର୍ଷାରେ ହିଁ ସେ ସ୍ନାନ କରିବ। ସଭରକର କଳାପାଣି ଦଣ୍ଡାଦେଶ ପାଇଁ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିବା ଫେରୁଛନ୍ତି, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ବା ସେ ଦେଖିଲେ ଅନ୍ୟ ଜଣେ କଏଦୀଙ୍କୁ ଦେଖିଲେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୁକ ଭଳି ଠିଆ ହେଲେ ବା କିଛି କହିଲେନି। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡ଼ୁଥାଏ, ଅର୍ଥାତ୍ ଦୁଇଜଣ ଦୁହିଁଙ୍କୁ ଦେଖି କାନ୍ଦି ପକେଇଲେ। ଅନ୍ୟ କଏଦୀ ଜଣଙ୍କ ସଭରକରଙ୍କୁ ଆଲିଙ୍ଗନ କରି କହିଲେ, ଆଲିଙ୍ଗନ ହେଲା କୁଣ୍ଢାଇବା, କୁଣ୍ଢାଇ କହିଲେ, ଆରେ ତାତ୍ୟା ତୁ ଏଠାକୁ କିପରି ଆସିଲୁ। କଏଦୀ ଜଣଙ୍କ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ, ସେଇ ଅନ୍ୟ ଜଣେ କଏଦୀ କେହି ନୁହନ୍ତି, ତାଙ୍କର ବଡ଼ ଭାଇ ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବିନଥିଲେ। ଆକସ୍ମିକ ମାନେ ହଠାତ୍ ଏହିପରି ଭାବରେ ଦେଖା ହେବ ସେ କେବେ ବି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ, ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚିତ ସେଠାରେ ସଂଗ୍ରାମ ଚଳାଇଥିବ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଲେ ନାହିଁ ଦେଇନଥିଲେ। ସେହି ଦ୍ୱୀପରେ ବହୁତ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ରହିବାକୁ ପଡ଼ିଥିଲା, ଅତିବାହିତ ମାନେ ରହିବାକୁ ପଡ଼ିଥିଲା। ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ଫେରୁଥିଲେ, ପ୍ରତ୍ୟାବର୍ତ୍ତନ କରୁଥିଲେ। ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ ବା ତାଙ୍କୁ ଡରୁଥାନ୍ତି। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିତ ହୋଇ ରହିପାରିବ। ସିଂହ ଯେପରି ନିର୍ଭୀକ ସହିତ ବା ସିଂହକୁ ଆମେ କ'ଣ ସମସ୍ତେ ଡରିଥାନ୍ତି, କାହିଁକି ଡରିଥାନ୍ତି, କାରଣ ସେ ବହୁତ ଶକ୍ତିଶାଳୀ, ସେ ସମସ୍ତଙ୍କୁ ମାରିଦେବ, ତ ତାହାକୁ ଯିଏ ଆସିବ ସେ ତାକୁ କ'ଣ କରିବ, ତା ପଞ୍ଝାରେ ତାକୁ ଜାବୁଡ଼ିକି ଧରିଦେବ ଅର୍ଥାତ୍ ଖାଇଦେବ। ସେହିପରି ଭାବରେ ଏ ଯେଉଁ ସଭରକର ଥିଲେ ସିଏ ହେଉଛନ୍ତି କ'ଣ ଜଣେ ମାନେ ଶକ୍ତିଶାଳୀ ସ୍ୱାଧୀନତା ସଂଗ୍ରାମୀ ବା ନିର୍ଭୀକତା ସହିତ ସେ ଇଂରେଜମାନଙ୍କୁ ବି ଡରୁନଥିଲେ। ତାଙ୍କ ବିପକ୍ଷରେ ସେ ଆନ୍ଦୋଳନ ଚଳାଇଥିଲେ, ଲୋକମାନଙ୍କ ମନରେ ସେ ସଚେତନତା ଭାବ ସୃଷ୍ଟି କରିଥିଲେ, ତ ସେ କଥା ଇଂରେଜମାନେ ଡରୁଥିଲେ। କାଳେ ତାଙ୍କୁ ଯଦି ମୁକ୍ତି କଲେ ବା ତାଙ୍କୁ ଛାଡ଼ିଦେଲେ ସେ ଯାଇକିନା ଲୋକମାନଙ୍କ ମନରେ ସ୍ୱାଧୀନତା ଚେତନା ଜାଗ୍ରତ କରିବେ, ସେମାନେ ପୁଣି ସଚେତନ ହୋଇଯିବେ, ତ ଇଂରେଜମାନେ ଏଠୁ ଛାଡ଼ିକି ପଳାଇବେ, ତ ତାଙ୍କ ବିପକ୍ଷରେ ବିଦ୍ରୋହ କରିବେ, ତ ଏକଥା ଭାବିକି ସେ ବହୁତ ଡରି ଯାଉଥିଲେ। କିଏ ନା ଇଂରେଜମାନେ ଡରି ଯାଉଥିଲେ, ତେଣୁ ସେ କ'ଣ କଲେ ନା ବୀର ସଭରକରଙ୍କୁ ପୁଣି ବନ୍ଦୀ କରିଦେଲେ, କାରଣ ସେ ଡରିଗଲେ କାଳେ ସେ ଯାଇକିନା ତାଙ୍କ ବିପକ୍ଷରେ ବିଦ୍ରୋହ କରିବେ ବା ଆନ୍ଦୋଳନ କରିବେ। ତାଙ୍କୁ ବଙ୍ଗପ୍ରଦେଶର ଅଲପୁର ଜେଲ୍କୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପରେ ରଖାଗଲା, ସରି ଅଲିପୁର ନଜରବନ୍ଦୀ ହେଲା ମାନେ ତାଙ୍କୁ କେହି ଦେଖିପାରିବେନି, ଏଟା ହେଲା ଅଲିପୁର। ତ ଏଠାର କେଉଁଠି ତାଙ୍କୁ ବନ୍ଦୀ କରାଗଲା ନା ବଙ୍ଗପ୍ରଦେଶର ଅଲିପୁର ଜେଲ୍କୁ ତାଙ୍କୁ ନେଇଗଲେ, ସେଠି ନଜରବନ୍ଦୀ ରୂପରେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ୍ୟ ହେତୁ ସେ କ୍ଲାନ୍ତ ଅବସନ୍ନ ହୋଇପଡ଼ିବେ ବୋଲି ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ। ସେ ଭାବିଲେ ସେ ବୃଦ୍ଧ ହୋଇଯାଇଥିବେ, ସେ ଥକି ଯାଇଥିବେ, ସେ ଆଉ କିଛି କାମ କରିପାରିବେ ନାହିଁ, ଏହିପରି ସେ ଆନ୍ଦୋଳନ ବା ନେତୃତ୍ୱ ନେଇପାରିବେ ନାହିଁ, ତେଣୁ ସେ ଭାବିକିନା ଇଂରେଜ ତାଙ୍କୁ ମୁକ୍ତି କରିଦେଇଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶସାରା ଭ୍ରମଣ କଲେ, ଅର୍ଥ ଦେଶସାରା ବୁଲିଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ, ମାନେ
ଅସ୍ତ୍ର ସହିତ ସଂଗ୍ରାମ କରିବା ପାଇଁ ସେ ଲୋକମାନଙ୍କ ମନରେ ତାଙ୍କୁ ଜାଗ୍ରତ କରାଇଥିଲେ, ତାଙ୍କୁ ଆହ୍ୱାନ ଦେଇଥିଲେ, ଅର୍ଥ ସେ ଏହିପରି ଭାବରେ ପ୍ରଚାର କରିଥିଲେ। ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହିଅନ୍ତ୍ୟାଗ ଅବିସ୍ମରଣୀୟ, ଅର୍ଥ ଆମେ କେବେ ଭୁଲିପାରିବୁ ନାହିଁ। ତାଙ୍କୁ କୋଟି କୋଟି ପ୍ରଣାମ। ସେହିଭଳି ଭାବରେ ଯେଉଁମାନେ ବି ଦେଶ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନ। ସେହି ମହାନ ମହାନ ସଂଗ୍ରାମମାନଙ୍କୁ, ଅର୍ଥ ସେହି ମହାନ ମହିୟସ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମର କୋଟି କୋଟି ପ୍ରଣାମ। ତ ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କର ସ୍ୱପ୍ନର ଭାରତ ଦୁଇଭାଗ ହୋଇଯାଇଥିଲା। ଯେପରି ଭାରତ ପାକିସ୍ତାନ, ଭାରତ ପାକିସ୍ତାନ ମିଶିକରି ଥିଲା। ଭାରତ ସ୍ୱାଧୀନତା ହେବା ସହିତ ଭାରତ ଅଲଗା ହୋଇଗଲା, ପାକିସ୍ତାନ ମଧ୍ୟ ଅଲଗା ହୋଇଯାଇଥିଲା। ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। ତ ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମ ଜୀବନ ଧନ୍ୟ। ଆମ ଭାରତ ମାଟି ବି ଗର୍ବ ଅନୁଭବ କରେ, ଆମେ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁ, କାରଣ ଆମେ ଏହିପରି ଦେଶରେ ଜନ୍ମଗ୍ରହଣ କରିଛନ୍ତି ଯେଉଁଠିକି ସମସ୍ତେ ମିଳିମିଶି ରହିଥାନ୍ତି ଏବଂ ଏହା ଏକ କ'ଣ ବିଭିନ୍ନତାରେ ମାନେ ସମସ୍ତେ ବିଭିନ୍ନତା ଥାଇକିନା ମଧ୍ୟ ଏକତା ସହିତ ବାନ୍ଧି ହୋଇ ରହିଛନ୍ତି କେଉଁଠି ନା ଏଇ ଭାରତରେ। ଏବଂ ଏଇ ଭାରତରେ ଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଦେଶ ପାଇଁ ବହୁତ କିଛି କରିଛନ୍ତି ଏବଂ ଆମେ ସେମାନଙ୍କ ପାଇଁ ଗର୍ବିତ।